ଜୁହାର ଜେ ମା ସମଲି ଆଶା କରୁଛି ଆପଣମାନେ ସମସ୍ତେ ଭରି ଥିବେ ମୁଇଁ ବି ଭରି ଅଛେ ତ ଏଇଟା ଆମେ ବାହାରିଛୁ ଗାଁକେ ଯିବାର ଲାଗି ଆଉ ଏଇଟା ଅଧା ରାସ୍ତା ବେଳେ ଏଇ ପାଖାପାଖି ଅନୁଗୁଳ ଭିତରେ ଅଛୁ ଆଉ ଏଙ୍କର ଗାଡ଼ିଟା ତେଲ ସରିଗଲା ସେ କହିଲେ ଏନେ ତାହାକେ ଯାଉ ପକାମା ଦେଖିଲା ବେଳେ ତେଲ ସରିଗଲା ଅଧା ରାସ୍ତାରେ ଏନେ ଟ୍ରାଫିକରେ ଆମେ ଠିଆ ହେଇଛୁ ଆଉ ତା ବାପା ତେଲ ଆଣି ଯାଇଛନ୍ ତେଲ ଆଣିଲେ ଭରବେ ଆଉ ସେନୁ ଯିମୁ ମେଡ଼ିନେ ଠିଆ ହେଇଛୁ ବୋଲେ ଏଇଟା ବାବୁ ଆପଣ ତାକେ ଛାଡ଼ିଦେଲି ବୋଲି ଖେଲୁଛେ ଏଇଟା ରାସ୍ତା ସାଇଡ଼୍ରେ ଚାଲବାର୍ ଲାଗି ଫେର ରାସ୍ତା ହେଇଛେ ସେନେ ଠିଆ ହେଇଛୁ ବୋଲେ ଏଇଟା ବାବୁ ଖେଲୁଛେ ଏନେ ତ ଚାଲୁନ୍ ଯିମା ଗାଁକେ ଆଉ ଗାଁର କଥା ମନେ ପଡ଼ିଲେ ତ ବହୁତ ଖୁସି ଲାଗ୍ସି ଗାଁକେ ଯିବା ଲାଗି ବହୁତ ମନେ ଲାଗ୍ସି ତ ଏଇଟା ବି ଆମେ ଗାଁକେ ଯିବା ଲାଗି ବାହାରିଛୁ ଏଇଟା ଟ୍ରାଫିକ୍ ତ ଅଛି ଏନେ ଆଖେ ରାସ୍ତା ସାଇଡ଼୍ରେ ଏଇଟା ବହୁତ ସାରା ବନୁଛେ ୱାଲ୍ ପେଣ୍ଟିଂ ଆଉ ଏଇଟା ଚାଲବା ଲାଗି ବି ରାସ୍ତା ବନିଛେ ତ ଇନେ ଠିଆ ହେଇଥିନୁ ବୋଲେ ବାବୁ ତାର ଏଇଟା ଦେଖୁଛେ ଗାଡ଼ି ଆଉ ହାଟା ଏଇଟା କରୁଛେ କାଣା ଆଉ ଖେଲୁଛେ ତ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ଆଉ ଚାଲୁନ୍ ଯିମା ଆମର ଗାଁକେ ଆମର ସାଙ୍ଗେ ଆଉ ବାବୁକୁ ବି ଦେଖିଦଉନ୍ ବାବୁ କେନ୍ତା କହୁଛେ ଯେ ଆଉ ଘରକେ ଗଲା ପରେ କେନ୍ତା କାଣା ସବୁ ହେଉଛି ଆପଣମାନଙ୍କେ ମୁଇଁ ନେକ୍ସଟ ବ୍ଲଗ୍ରେ ଦେଖାବି ତ କଣ୍ଟିନ୍ୟୁ କରୁନ୍ ମୋର ବ୍ଲଗ୍କେ ଆଉ ଯଦି ମୋର ବ୍ଲଗ୍କେ ଆପଣମାନଙ୍କେ ଭଲ ଲାଗୁଛେ ବୋଲେ ଲାଇକ୍ ସେୟାର ଆଉ କମେଣ୍ଟ କରବାର୍କେ ଭୁଲବେନି ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ କଲାପରେ ପାଖେ ଯେନ୍ ବେଲ୍ ବଟନ୍ଟା ଅଛି ତାକେ ପ୍ରେସ୍ କରିକିରି ଅଲ୍ ବଟନ୍କେ ପ୍ରେସ୍ କଲେ ଆଗକେ ସବୁ ଏନ୍ତା ମୋର ଭିଡ଼ିଓ ରେସିପିର ଆଉ ବ୍ଲଗ୍ର ନୋଟିଫିକେସନ୍ ଯିବା ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ ଅଧା ରାସ୍ତା ହେଇଗଲୁନ ଆଉ ଇନେ ଗୋଟେ ବ୍ରିଜ୍ଟେ ପଡ଼୍ସି ଇନେ ବ୍ରିଜ୍ ନେ ଠିଆ ହେଇଛୁ ସନ୍ଧ୍ୟା ହେଇ ଆସିଲା ନ ବୋଲି ଥଣ୍ଡା ଲାଗୁଛେ ବର୍ଷା ବି ହେଇଥିଲା ଇଆଡ଼େ ଅନୁଗୁଳ ଆଡ଼େ ତ ଥଣ୍ଡା ଲାଗ୍ଲା ବୋଲି ଇନେ ବାବୁକେ ସ୍ୱିଟର୍ ପିନ୍ଧାବା ଲାଗି ଅଟକିଛୁ ଆଉ ତା ବାବା ବି ଜ୍ୟାକେଟ୍ ଲଗଉଛୁ ଦେଖିଦେଲା ଇନର ବ୍ରିଜ୍ଟା ବଡ଼ ବେଶୀ ବଡ଼ ନି ନାଇଁ କି ବେଶୀ ଛୋଟ ନି ନା ମିଡ଼ିୟମ୍ ଅଛି ବ୍ରିଜ୍ଟା ପାଣି ଫିର ଅଛି ଦେଖିପକାବି ଆମର ସାଙ୍ଗେ ସାଙ୍ଗେ ତ ଏଇନେ ସ୍ୱିଟର୍ ସ୍ୱିଟର୍ ପିନ୍ଧିଲା ପରେ ବାବୁ ଟିକେ ଏଇନେ ଖେଲୁଛେ ଖେଲିଲା ପରେ ଫେର୍ ଆମେ ଏଇନେ ଘରକେ ଯିବା ଲାଗି ବାହାରିମୁ
ପାଖାପାଖି ଗାଁକେ ଯିବାର୍ ଲାଗି ପହଞ୍ଚିଗଲୁ ନ, ପାଖାପାଖି ହେଇଗଲୁ ନ, ଇନେ ଗୋଟେ ଜାଗାନେ ଅଟକିଛୁଁ ରିଆମାରେ। ତା ବାପା କହିଲେ ଥଣ୍ଡା ହେଉଛେ, ଚା ଚୁ ପିମା ଯିମା କହିଲେ, ବେଲେ ଇନେ ଆମେ ବସିଛୁଁ। ତ ଇନେ କାଣା ଟିକେ ଖାଇଦମା ଫେର୍ ବୋଇଲେ, ବୋଲେ ଚାଟ୍ ଅର୍ଡ଼ର କରିଛନ୍, ଖାଏମୁ ଆଉ ଫେର୍ ଇନେ ଘରକେ ବାହାରମୁ। ତ ବାବୁ ଇନେ ବସିଛେ ଆଉ ଦେଖୁଛେ, ଏଇଟା କାଣା ଗୋଟେ ଦେଖୁଛେ ସେ। ତ ଆମର ଚାଟ୍ ନୂଆ ହୁଏ, ଚାଟ୍ ହେଲା ପରେ ଖାଏମୁ ଆଉ ଯିମୁ, ଚାଲୁ ଯିମା ଗାଁକେ। ଆଉ ଗାଁନେ ବାବୁର ସାଙ୍ଗେ ଟିକେ ମସ୍ତି କର୍ମା। ଏଇନେ ସବୁଟା ମିଳୁଛି, ଚାଟ୍, ସିଙ୍ଗଡ଼ା, ବରା, ଚାଉମିନ, ମଞ୍ଚୁରିଆନ, ଏଇଟା ରିଆମାଲ ଛକେ। ତ ଏଇନେ ଚାଟ୍ ଖାଇଲୁ ଆଉ ଏଇଟା ଏଇଟା ଫେର୍ ଏଇଟା ଘରକେ ବାହାରିଲୁ। ଘର ଏଇଟା ଆମର ପହଞ୍ଚିଗଲୁ, ଦେଖୁନ୍ ମଝି ମଝିନେ ମୁଇଁ ନି କରଲି, ଏଇଟା ଟିକେ ଛୋଟ ଛୋଟ କରିକିରି କରିଛେ। ତ ଏଇଟା ଆମର ଗାଁର ରାସ୍ତା ହେ, ଦେଖୁନ୍ ଇନେ ଥର ଲାଇଟ୍ ବି ଦେଇଦେଇଛନ୍। ତ ଏଇଟା ଆମର ଗାଁକେ ପହଞ୍ଚିଗଲୁ, ପାଖାପାଖି ଆମର ଘର ଆସିଗଲା। ଆଉ ଟିକେ ବାଟ ଅଛେ ଆମର ଘରକେ ପହଞ୍ଚିବାର ଲାଗି। ତ ଇନେ ଆମର ଘରକେ ଆମେ ପହଞ୍ଚିଗଲୁ, ଦେଖୁନ୍ ଅନ୍ଧାର ହେଇଯାଇଛେ। ଇନେ ଆମର ସାମ୍ନାର ଲାଇଟ୍ଟା ଜଲବାନି, ଅନ୍ଧାର ଦେଖାଯାଉଛେ। ଏଇଟା ଆମର ଘର ଆସିଗଲା। ଆଉ ଘରକେ ଆସିଲା ପରେ ନିତିଶକେ ଦେଖୁନ୍, ତାର ଦିଦି ଆଉ ଦାଦା ସାଙ୍ଗେ କେନ୍ତା କରୁଛେ ଏଇଟା, ଆଉ ତା ଚଲେଇଛେ ମସ୍ତି ଇନେ। ଆଉ ଏଇଟା ବାପା ଲାଗି ଦେଖିଥିଲି ଆପଣମାନଙ୍କେ ବ୍ଲଗ୍ରେ, ଯେ ତାଙ୍କ ଲାଗି ସାର୍ଟ ବାଛି ଦେଇଛୁ, ଆଣିଦେଇଛୁ ବୋଲିକିରି। ତ ଏଇଟା ବାପାକେ ଦେଲୁ, ଲଗେଇ ଦେଖ କେନ ଦେଖାଯାଉଛେ ବୋଲିକିରି। ସେଇଟା ଲଗଉଛନ୍, ଯେ ଗୋଟେଟା ଟିକେ ଛୋଟ ହେଉଛେ କହୁଛନ୍। ତ ଏତିକି ଥିଲା ଆଜିର ଆମର ବ୍ଲଗ୍ଟା। ଆପଣମାନଙ୍କେ କେନ୍ତା ଲାଗ୍ଲା ଆଜିର ମୋର ବ୍ଲଗ୍ଟା କମେଣ୍ଟରେ ବତାବେ। ଆଉ ଯଦି ଭଲ ଲାଗ୍ଲା ବୋଲେ ଲାଇକ୍, ସେୟାର୍, କମେଣ୍ଟ କରିବାକେ ଭୁଲବେନି। ତ ରହୁଛେଁ, ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଆଗ୍କେ ଆଗ୍କେ ନିତିଶର ମସ୍ତି ଗାଁରେ କେନ୍ତା କର୍ବା ସେ ଦେଖ୍ମା। ଦେଖିଥିବାରୁ ଥାଏ।